ଶୀତୁଆ ସନ୍ଧ୍ୟା ସହିତ ପାରମ୍ପରିକ ନାଚ ଗୀତରେ ପ୍ରକମ୍ପିତ ହୋଇ ଉଠୁଛି ବାଲେଶ୍ୱର ଶୋଭାରାମପୁର ଅଞ୍ଚଳ ଏବଂ ପାଖାପାଖି ଚାରୋଟି ଜିଲ୍ଲାରୁ ଆଦିବାସୀ ସମ୍ପ୍ରଦାୟର ଯେଉଁ ଲୋକମାନେ ରହିଛନ୍ତି ସେମାନେ ଏଠାରେ ଏକଜୁଟ ହୁଅନ୍ତି ଏବଂ ତାଙ୍କର ପାରମ୍ପରିକ ଗୀତ ଏବଂ ବାଦ୍ୟ ଅନୁସାରେ ତାଳରୁ ତାଳ ଦେଇ ସେମାନେ ନାଚ ଗୀତ କରିଥାନ୍ତି। ତେବେ କାହିଁକି ଏ ସମ୍ପ୍ରଦାୟ ପାଳିତ ହୋଇଆସୁଛି ବହୁ ଦିନରୁ ଆମେ ଆପଣଙ୍କ ନିକଟରୁ ଜାଣିବାକୁ ଚାହିଁବୁ ଯେ ଏଇ ଯେଉଁ ପରମ୍ପରା କାହିଁକି ଏତେ ଦିନ ଧରିକି ପାଳିତ ହୋଇଆସୁଛି। ଧନ୍ୟବାଦ। ଆମର ସାନ୍ତାଳ ସମ୍ପ୍ରଦାୟର ବର୍ଷକୁ ଦୁଇଟା ପୂଜା କରାଯାଏ। ଗୋଟେ ହେଲା ଆପଣଙ୍କର କାଳୀ ପୂଜା ପରେ ପୂର୍ଣ୍ଣିମା ଭିତରେ ତାକୁ ଆମେ କହୁଛେ ମା ମଣେ ପଙ୍ଗା। ଆଉ ଗୋଟେ ହୁଏ ଆମର ହୋଲି ଆଗରୁ, ହୋଲି ପୂର୍ଣ୍ଣିମା ଆଗରୁ, ସେଟା ହେଲା ଆମର ବାହା ଭଙ୍ଗା ବା ଡାଳ ପୂଜା ବି କୁହାଯାଏ ଓଡ଼ିଆରେ। ସେଟା ଆମେ ପୂଜା କରୁ ଗ୍ରାମର ସୁରକ୍ଷା, ଗ୍ରାମର ସମସ୍ତ ସ୍ୱାସ୍ଥ୍ୟ ସମସ୍ତଙ୍କର ଭଲରେ ରହୁ, ଆଉ ତା ସାଙ୍ଗରେ ଆମର ଭଲ ଅମଳ, ଫସଲ ଭଲ ଅମଳ ହେଉ, ଏଇସବୁ ନେଇକି ଆମେ ପୂଜା କରୁ। ଆଉ ଏଇ ପୂଜା ଆମର ତିନି ଦିନ ଧରିକି ଚାଲେ। ଫାଷ୍ଟ ଦିନ ଆମର ଦେବସ୍ନାନ, ତାପରେ ପୂଜା ପୂଜାପାଠ ରାତିରେ ହେବ, ଭଜନ କୀର୍ତ୍ତନ ହେବ, ସକାଳୁ ପୁଣି ଆମର ଯେ ଦେହୁରୀ ବା ନାୟିକାକୁ ନାଚ ଗୀତ ତାଳେ ତାଳେ ଶାଳକୁ ନେଇ ଆସୁ। ଶାଳରେ ପୂଜା ହେଲା ପରେ ପୁଣି ଆମେ ଦେବାଦେବୀମାନଙ୍କୁ ଡାକୁ, ସେମାନେ ସବାରି ହାତୀ ଘୋଡ଼ା ହେଇକି ଆସନ୍ତି ମାନେ ମଣିଷ ଦେହରେ। ତାକୁ ମନୋରଞ୍ଜନ କରିବା ପାଇଁ ନାଚ ତାକୁ ଆମେ ନାଚ ମାଧ୍ୟମରେ ତାଙ୍କୁ ମନୋରଞ୍ଜନ କରୁ। ତା ପରଦିନ ଆମର ପୁଣି ନାୟିକେ ଘରେ ଆମର ନାୟିକେ ଯେ ଅଛନ୍ତି ଇଏ ତାଙ୍କୁ ତାଙ୍କର ଗୋଡ଼ ଧୁଆଯାଏ, ଆଉ ପୁଣି ଠାକୁରମାନଙ୍କୁ ଡାକିକି ତାଙ୍କୁ ବିଧି ହିସାବରେ ତାଙ୍କୁ ବିଦାୟ କରୁ। ଏବେ କେଉଁ କେଉଁ ଜିଲ୍ଲାର ଲୋକମାନେ ବା ଏଇ ଯେଉଁ ଜନଜାତି ସମ୍ପ୍ରଦାୟର ଲୋକମାନେ ଏଠି ଆସନ୍ତି ଏବଂ ଏହି ଗୀତ ନାଚରେ ସାମିଲ ହୁଅନ୍ତି? ମେନଲି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଭିତରେ ଯେତିକି ଅଛନ୍ତି ଲୋକାଲ, ତା ସଙ୍ଗେ ସଙ୍ଗେ ମୟୂରଭଞ୍ଜ, କେଉଁଝର, ଭଦ୍ରକ ଏଇ ଡିଷ୍ଟ୍ରିକ୍ଟରୁ ମଧ୍ୟ ଯୋଗ ଦେଇଥାନ୍ତି। ତେବେ ଆପଣ ଶୁଣୁଥିଲେ ଯେଉଁ ଜନଜାତି ସମ୍ପ୍ରଦାୟର ଯେଉଁ ଲୋକମାନେ ଅଛନ୍ତି ପାଖାପାଖି ଚାରୋଟି ଜିଲ୍ଲାରୁ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାରୁ, ସେମାନେ ନିଜସ୍ୱ ଭାବରେ ଏଠାରେ ଆସିକି ଯୋଗଦାନ କରନ୍ତି ଏବଂ ପାରମ୍ପରିକ ଗୀତର ଯେଉଁ ଶବ୍ଦ ଅଛି ସେହି ଅନୁସାରେ ସେମାନଙ୍କୁ ପାଦକୁ ପାଦ ମିଶାଇକି ନାଚନ୍ତି ଏବଂ ମୌଜ ମଜଲିସ୍ କରିବା ସହିତ ଆନନ୍ଦର ସହିତ ପାଳନ କରିଥାନ୍ତି। ତେବେ ଆମେ ଏଠାରେ ଅଛନ୍ତି ସେଇ ଯେ ଯେ ମହିଳାମାନେ ଅଛନ୍ତି ତାଙ୍କର ମଧ୍ୟ ପ୍ରତିଜ୍ଞା ନେବା। ଆଜ୍ଞା, ଆପଣ କେଉଁଠୁ ଆସୁଛନ୍ତି? ଭାସ୍କରଗଞ୍ଜର। ଆଜ୍ଞା, କେତେ ଲୋକ ଏଠି ସମାଗମ ହେଉଛନ୍ତି ଏବଂ ମହିଳାମାନେ, ଯୁବତୀ ଏଠାରେ ତ ସମସ୍ତେ ଆସୁଛନ୍ତି? ବହୁତ ଲୋକ। କେମିତି ଲାଗୁଛି ଆପଣଙ୍କୁ? ଭଲ ଲାଗୁଛି। ଆଜ୍ଞା, କ'ଣ ରହିଛି ଆପଣଙ୍କ ନାଚର ମାନେ କ'ଣ ରହିଛି? ଆମେ ତ ଦେଖୁଥିଲୁ ବର୍ତ୍ତମାନ ଆପଣ ପାଦର ତାଳେ ତାଳେ ନାଚୁଛନ୍ତି, ଯେ କେମିତି ଏଇ ଯେଉଁ ନାଚ କେମିତିକା ରହିଛି? ଏଇଟା ଆମର ଏଇଟା ଶାଳ ପୂଜା। ମାନେ ନାଚଟା ଆପଣଙ୍କ ପାରମ୍ପରିକ ନା ଆପଣ ଶିଖନ୍ତି ନା କ'ଣ? ନା, ଆମ ପରମ୍ପରା ଅଛି ଏଇଟା। ତେବେ ଏଠି ଶୁଣୁଥିଲେ ମହିଳାମାନେ ଯେଉଁ ରହିଛନ୍ତି ଏବଂ ଆପଣ ମ୍ୟାଡ଼ାମ୍, ଆପଣ ଏଠି କେତେ ଦିନ ଧରିକି ଏ ପରମ୍ପରା ପାଳନ ହେଉଛି? ବହୁତ ବର୍ଷ ହେଇଗଲାନି ଆଗରୁ ପାଖରୁ। ଆମେ ତ ଦେଖୁଥିଲୁ ଆପଣ ନାଚ ଯେଉଁ ନାଚୁଛନ୍ତି ପ୍ରାୟ ସମାନ ସମସ୍ତେ ନାଚୁଛନ୍ତି, ଏଇ ଯେଉଁ ନାଚ ହେଉଛି ଆପଣଙ୍କର ପାରମ୍ପରିକ ରହିଛି ନା ଆପଣ ଏହାକୁ ଶିଖନ୍ତି? ନା ନା, ଏଇଟା ପରମ୍ପରା ଅଛି, ଆଉ ବର୍ଷକୁ ଦୁଇ ଥର ହୁଏ। ହୋଲି ବେଳେ ଗୋଟେ ପୂଜା ହୁଏ, ଆଉ ଏଇଟା ଗୋଟେ ପୂଜା ହୁଏ। ନିଶ୍ଚିତ ଭାବରେ ଏଇ ଯେଉଁ ତାଙ୍କର ପାରମ୍ପରିକ ପୂଜା ରହିଛି, କାହୁଁ ଦିନରୁ ଏହି ପରମ୍ପରା ଏଠାରେ ପାଳିତ ହୋଇଆସୁଛି ଏବଂ ନିଜସ୍ୱ ଅନୁସାରେ ସେମାନେ ଏଠାରେ ଆସିକି ନିଜର ଯୋଗଦାନ କରନ୍ତି ଏବଂ ସେମାନେ ନିଜସ୍ୱ ଭାବରେ ଏଠାରେ ପାରମ୍ପରିକ। ମାଉସୀ, ଆପଣ କେତେ ଦିନ ଧରିକି ଏଠାରେ ଏମିତି ପାଳନ ହେଉଛି ପୂଜା? ତେବେ ଆପଣ ଶୁଣୁଥିଲେ କେବଳ ଯେ ମହିଳାମାନେ ନୁହନ୍ତି, ଯୁବତୀଙ୍କ ପାଖରୁ ଆରମ୍ଭ କରିକି ସବୁ ବୟସର ବର୍ଗର ଲୋକମାନେ ଏଠାରେ ସାମିଲ କରନ୍ତି ହୁଅନ୍ତି ଏହି ପାରମ୍ପରିକ ନାଚ ଗୀତରେ। ତେବେ ସେମାନଙ୍କର ଯାହା ଅନୁମାନ ରହିଛି ବା ସେମାନେ ଯାହା ମାନ୍ୟତା ରହିଛି ଯେ ଏହି ପାରମ୍ପରିକ ନାଚ ଗୀତ ଦ୍ୱାରା ସମ୍ଭାବ୍ୟ ଯେଉଁ ବର୍ଷା କଥା କୁହନ୍ତୁ, ବର୍ଷା ଠିକ୍ ଭାବରେ ହୁଏ, ଧାନ ଅମଳ ଠିକ୍ ଭାବରେ ହୋଇଥାଏ ବୋଲି ସେମାନଙ୍କର ମାନ୍ୟତା ରହିଛି। ବାଲେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ଜ୍ଞାନରଞ୍ଜନଙ୍କ ସହିତ ସଞ୍ଜୟ କୁମାର ମହାଳି, ଅର୍ଗସ୍ ନ୍ୟୁଜ୍।